ଅରବଜୀ ସତ୍ୟବାନ ଜୀ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫାର୍ଷ୍ଟ ଅଫ୍ ମେନି ମେନି କଂଗ୍ରାଚୁଲେସନ୍ ସଫଳତା ପୂର୍ବକ 120ତମ ରାଙ୍କ ହାସଲ କରିଥିବାରୁ ଧନ୍ୟବାଦ ଧନ୍ୟବାଦ ଆପଣ ମୋତେ ଏଇ ଅପରଚୁନିଟି ଦେଇଥିବାରୁ ବହୁତ ବହୁତ ଅନୁପ ଜୀ ଗୋଟେ କଥା ଜାଣିବାକୁ ଚାହିଁବି ସଫଳତା ପୂର୍ବକ ଏଇ ଯୋଉ 120ତମ ରାଙ୍କ ଆପଣ ସିକ୍ୟୁର କରିଛନ୍ତି ଆପଣ ଏ ଶ୍ରେୟ କାହାକୁ ଦେବେ ସଫଳତା ଶ୍ରେୟ ଆପଣ କାହାକୁ ଦେବେ ଏହି ଶ୍ରେୟ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦେବି ତାଙ୍କ ଦୟାରୁ ଏହା ହେଇପାରିଛି ତା ଛଡା ମୋ ପରିବାର ମୋ ମା ବାପା ଭାଇ ଆଉ ସାଙ୍ଗ ସାଥୀ ଏବଂ ଶିକ୍ଷକ ମାନଙ୍କୁ ଦେବି ଯୋଉମାନେ ମୋତେ ସବୁବେଳେ ପ୍ରୋତ୍ସାହିତ କରିଛନ୍ତି ପରୀକ୍ଷା ଦେବା ପାଇଁ କି ମନକୁ ଦୃଢ ରଖିବା ପାଇଁ ସାହାଯ୍ୟ କରିଛନ୍ତି ତା ଛଡା ମୋର କଠିନ ପରିଶ୍ରମକୁ ଦେବି ଯାହା ଯୋଗୁଁ ଏହା ସମ୍ଭବ ହେଇପାରିଛି ଯା ହଉ ବହୁତ ଭଲ ଲାଗିଲା ଏଇ ଯୋଉ ଲକଡାଉନ ପିରିୟଡରେ ଆପଣଙ୍କର ଇଣ୍ଟରଭ୍ୟୁ ପ୍ରିପାରେସନ ଆଉ ଏକ୍ସପିରିଏନ୍ସ ବିଷୟରେ ଆମକୁ କିଛି କୁହନ୍ତୁ ଲକଡାଉନଟା ଗୋଟେ ବହୁତ ଅନପ୍ରେସିଡେଣ୍ଟେଡ ଜିନିଷ ଥିଲା ନିଶ୍ଚୟ କିନ୍ତୁ ସେ ସମୟରେ ନିଜର ମନ ଯୋଉ ଅଛି ଦୃଢ଼ ରଖିବା ପାଇଁ ନିଶ୍ଚିତ କରିଥିଲି ଯେ ଇରେସ୍ପେକ୍ଟିଭ ଅଫ୍ ଦ ସିଚୁଏସନ୍ ମୁଁ ମୋ ପ୍ରିପାରେସନ ଟାକୁ ନର୍ମାଲ ୱେରେ ଜାରି ରଖିଥିଲି ମନକୁ ବୁଝେଇଥିଲି ଯେ କେବଳ ବାହାରକୁ ଯିବା ତା ସମ୍ଭବ ନୁହେଁ ତା ଛଡା ସିଚୁଏସନ୍ ସେମ୍ ମଟେରିଆଲ ସେମ୍ ପ୍ରିପାରେସନ୍ ସେମ୍ ଆଉ ଯେବେ ବି କେବେ ମନ ଟିକେ ଅସ୍ଥିର ହୁଏ କି କଣ ହୁଏ ସାଙ୍ଗସାଥି ମା ବାପାଙ୍କ ସହିତ କଥା ହେଇକି ନିଜ ମନବଳକୁ ଦୃଢ କରିବି ଆଉ ପ୍ରିପାରେସନ ଟାକୁ ନର୍ମାଲ ଯେମିତି ପ୍ରଥମେ ଥିଲା ଲକଡାଉନ ପୂର୍ବରୁ ସେମିତି କଣ୍ଟିନ୍ୟୁ କରିବି ଯାହା ହଉ ବହୁତ ଭଲ ଲାଗିଲା ଆପଣ ଲକଡାଉନ ସମୟରେ ବିଚଳିତ ନ ହେଇ ଆପଣ ଇଣ୍ଟରଭ୍ୟୁ ପ୍ରିପାରେସନ ଉପରେ ହିଁ ଫୋକସ୍ କରୁଥିଲେ ବହୁତ ଭଲ ଲାଗିଲା ତେବେ ଆପଣ ଟିକେ ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ ପ୍ରିପାରେସନ ଷ୍ଟ୍ରାଟେଜି ସେ ବିଷୟରେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କିଛି କୁହନ୍ତୁ କେତେ ଟପ୍ସ ଇଣ୍ଟରଭ୍ୟୁ ଏଇଟା ଆକ୍ଚୁଆଲି ଇଣ୍ଟରଭ୍ୟୁ କହି ହବନି ଏଇଟା ଗୋଟେ ପର୍ସନାଲିଟି ଟେଷ୍ଟ ଯୋଉଟା ଆପଣଙ୍କର ନଲେଜ ଟେଷ୍ଟ ହଉଛି ହିଁ ତା ଛଡା ଆପଣଙ୍କର ରେସ୍ପନ୍ସଟା ଆପଣ କେମିତି ଇଣ୍ଟରଭ୍ୟୁରେ ରେସ୍ପଣ୍ଡ କରୁଛନ୍ତି ଆପଣଙ୍କୁ ଆସୁଛି ନ ଆସୁଛି ସେଇଟା ଏତେ ମାନେ ରଖେ ନାହିଁ କେମିତି ରେସ୍ପଣ୍ଡ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ସେଇ ଯୋଗୁଁ ଇଣ୍ଟରଭ୍ୟୁ ପ୍ରିପାରେସନରେ ଦୁଇଟା ଜିନିଷ ଉପରେ ବହୁତ ଫୋକସ୍ କରିଥିଲି ପ୍ରଥମଟି ହଉଛି ମୋର ଡିଟେଲ୍ଡ ଆପ୍ଲିକେସନ ଫର୍ମ ମୋ ଡିଟେଲ ଆପ୍ଲିକେସନ ହବି ମୋ କ୍ୟାରିୟର ମୁଁ କଣ କଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିଛି ରାଇଟ୍ ସବୁ ଲେଖା ହେଇଥିଲା ତ ତାର ଏଭ୍ରି ଫିଟ୍ ଫିଟ୍ ଡିଟେଲ ଉପରେ ମୁଁ ଭଲ ଭାବରେ ଫୋକସ୍ କରିଥିଲି ରାଜ୍ୟ ତାପରେ କୋଉ କୋଉ ଜାଗାରେ ମୁଁ ରହିଛି ସବୁ ଉପରେ ଭଲ ଭାବରେ ଦେଖିଥିଲି ଆଉ ସେ ବିଷୟରେ ଜିନିଷ ସର୍ଚ୍ଚ କରିଥିଲି ତା ଛଡା କରେଣ୍ଟ ଆଫେୟାର୍ସ ଏଇଥିପାଇଁ ବି ନିଜକୁ ବହୁତ ଭାବରେ ଭଲ ଭାବରେ ପ୍ରିପେୟାର କରିଛି ଏଇ ଦୁଇଟା ଜିନିଷକୁ ମୁଁ ଫୋକସ୍ କରିକି ଇଣ୍ଟରଭ୍ୟୁ ପ୍ରିପେରେସନ କରିଛି ଓକେ ଯାହା ହଉ ବହୁତ ଭଲ ଲାଗିଲା ଆପଣଙ୍କର ଇଣ୍ଟରଭ୍ୟୁ ପ୍ରିପେରେସନ ଆମ ଦର୍ଶକ ବନ୍ଧୁ ମାନଙ୍କ ଆଗରେ ଆପଣ ସେୟାର କଲେ ତେବେ ଅରୁପ ଗୋଟେ କଥା ଜାଣିବାକୁ ଚାହିଁବି ଆଜିର ସମାଜରେ ସୋସିଆଲ ମିଡିଆରେ ଯୋଉଭଳି ଇମ୍ପାକ୍ଟ ରହିଛି ତ ୟୁପିଏସସି ଯୋଉ ପ୍ରିପାରେସନ କରୁଛନ୍ତି ୟୁପିଏସସି ଆସ୍ପିରାଣ୍ଟସ୍ ସେମାନଙ୍କ ପାଇଁ ସୋସିଆଲ ମିଡିଆ କଣ ନିହାତି ଗୋଟେ ଷ୍ଟ୍ରାଟେଜି ଆଜି ବନିସାରିଛି ମୁଁ କହିବି ନିଶ୍ଚିତ ଭାବରେ ଏବେ ସୋସିଆଲ ମିଡିଆଟା ଯୋଉ ହଉଛି ଗୋଟେ ବହୁତ ଇଣ୍ଟିଗ୍ରେଟ ପାର୍ଟ ଅଫ୍ ଲାଇଫ ହେଇସାରିଛି ଆପଣଙ୍କୁ ସୋସିଆଲ ମିଡିଆରେ ଆପଣଙ୍କୁ ଭଲ ଜିନିଷ ବି ମିଳିବ ଖରାପ ଜିନିଷ ବି ମିଳିବ ଆପଣଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ କି ଆପଣ କେମିତି ୟୁଜ୍ କରୁଛନ୍ତି କାହିଁକି ଯେମିତିକି ପ୍ରିପାରେସନ କଥା ଆସୁଛି ସୋସିଆଲ ମିଡିଆରେ ଆପଣଙ୍କ ପାଖରେ ଯଦି ରିଲାଏବଲ୍ ସୋର୍ସ ଅଛି ତାହେଲେ ଆପଣଙ୍କୁ ବହୁତ ବଢିଆ ମାଟେରିଆଲ କରେଣ୍ଟ ଆଫେୟାର ରିଲେଟେଡ୍ ଇନଫର୍ମେସନ ଟିଚିଂ ଏଡ୍ସ ଏସବୁ ଜିନିଷ ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଭାବେ ମିଳିପାରିବ ସେଇଟା ଆପଣଙ୍କୁ ଫାସିଲିଟେଟ୍ କରିବ ଆପଣ ଜାଣିପାରିବେ ଯେ କଣ ପଢା ଯାଉଛି କଣ କଣ ଅପଡେଟ୍ ହଉଛି ଆଉ ଆପଣଙ୍କ ଅନ୍ୟ ଅଭ୍ୟର୍ଥୀ ମାନେ କଣ ପଢୁଛନ୍ତି ଦାଟ୍ ଇଜ୍ ଗୋଇଙ୍ଗ୍ ଟୁ ବି ଭେରି ହେଲ୍ପଫୁଲ ଓକେ ତ ଆପଣ କହିବା ଅନୁସାରେ ସୋସିଆଲ ମିଡିଆ ଆଜି ଡେଟ୍ରେ ଆମେ ତାକୁ ସ୍କିପ୍ କରିପାରିବାନି ନିଶ୍ଚିନ୍ତ ପଜିଟିଭ ୟୁଜ୍ ତ ଅଛି ଆଜ୍ଞା ଆଚ୍ଛା ତେବେ ଅରୁପ ଶେଷରେ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଆଜିର ଯୁବ ସମାଜକୁ ଆପଣଙ୍କର ମେସେଜ କଣ ରହିବ ଆପଣ ଯାହାବି ହେଲେ ଆଜି ସେମାନଙ୍କ ପାଇଁ ଗୋଟେ ୟୁଥ୍ ଆଇକନ୍ ବନିସାରିଛନ୍ତି ଆଉ ଓଡିଶା ପାଇଁ ମଧ୍ୟ ଆପଣ ଗୋଟେ ଗୌରବ ପ୍ରସ୍ତୁତ କରିଛନ୍ତି ଯୁବ ସମାଜ ପାଇଁ ମୁଁ ଗୋଟେ ବହୁତ ଜିନିଷ ସିମ୍ପଲ ଜିନିଷଟେ କହିବି
ଯେ ପ୍ରତ୍ୟେକଟି ଯୁବକ ଭିତରେ ସବୁ କେପାବିଲିଟି ଅଛି ସବୁ ଜିନିଷ କରିବା ପାଇଁ। ଆପଣ କେବଳ ଦିଟା ଜିନିଷ ଉପରେ ଫୋକସ୍ କରନ୍ତୁ ଆପଣଙ୍କ ଭାଲ୍ୟୁ ସିଷ୍ଟମ ଉପରେ, କାହିଁକି ନା ମଣିଷ ଆପଣଙ୍କ ଯୋଉ ମଣିଷ ପଣିଆଟା ଅଛି ସେଇଟା ଉପରେ ଆପଣ କାମ କରନ୍ତୁ। ଆପଣ ଇଣ୍ଟିଗ୍ରିଟି, ଆପଣଙ୍କ ଅନେଷ୍ଟି, ଆପଣଙ୍କର ଯୋଉ ବେସିକ କ୍ୟାରେକ୍ଟରଟା ଅଛି ସେଇଟାକୁ ଡେଭଲପ୍ କରନ୍ତୁ। ଆଉ ସେକେଣ୍ଡଲି ଗୋଟେ ସୁନିୟୋଜିତ ଭାବରେ ହାର୍ଡୱାର୍କ କରନ୍ତୁ, କାହିଁକି ଆପଣଙ୍କ ପାଖରେ ସବୁ କେପାବିଲିଟି ଅଛି। ଆପଣ ଯଦି ଏଇ ଦୁଇଟି ଜିନିଷ କରିବେ ତାହେଲେ ନିଶ୍ଚିତ ଭାବେ ଯାହା ଚାହୁଁଛନ୍ତି ତାହା ପାଇବେ ଆଉ ସେଇଠୁ ଉତ୍ତୀର୍ଣ୍ଣ ହେଇକି ଦେଖିବେ। ଓକେ, ଯାହା ହଉ ଆପଣ ବହୁତ ସୁନ୍ଦର ମେସେଜ ଦେଲେ ଆଜିର ଯୁବ ସମାଜ ପାଇଁ। ଅନୁପ ସତ୍ୟବନ୍ଧୁ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏବଂ ଆପଣଙ୍କ ଜୀବନର ପୁଣି ବହୁତ ଭଲ ଭାବରେ ଆପଣ ଆହୁରି ଆଗକୁ ଯାଆନ୍ତୁ। ଆମ ଚ୍ୟାନେଲ ତରଫରୁ ଆମେ ଏତିକି ଆପଣଙ୍କୁ ଆଶ୍ୱାସନା ଦେବୁ। ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।